Welcome friends to my YouTube channel. ଆଜି ଆମ ଘରକୁ ଜଣେ ଦୂରବନ୍ଧୁ ଢେମା ମାଛ ଦେବୀ ନଦୀରୁ ଆଣିକି ଆସିଥିଲେ। ସେହି ଢେମା ମାଛରେ ମୁଁ ବନେଇଥିଲି ମାଛ ଝିଲି। ପ୍ରଥମେ ଏହାକୁ ଭଲ ଭାବରେ ବାଛି ନେଲି। ତାପରେ ପରିଷ୍କାର ପାଣିରେ ଧୋଇ ନେଇ ଲୁଣ ହଳଦୀ ଗୋଳେଇ ଅଧ ଘଣ୍ଟା ପିଆଜ, ରସୁଣ, ଅଦା, ଟମାଟୋକୁ ତାପରେ ଚପ୍ କରି ମାଛଟିକୁ ନେଲି। ଭଲ ଭାବରେ ଭଲ ଭାଜି ଭାବରେ ନେଲି। ଚପ୍ କରିନେଇ ଗୋଟିଏ ପାତ୍ରରେ ରଖିଦେଲି। ତେଲ ଗରମ କରି ପିଆଜ, ରସୁଣ, ଅଦା, ଟମାଟୋ, କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଭାଜି ନେଲି। ସେଥିରେ ଲୁଣ ହଳଦୀ ପକାଇ ଆଉ ଟିକେ ଭାଜିଦେଲି। ମସଲା ବାସ୍ନା ଓ ତେଲ ଅଂଶ ଉପରକୁ ଆସିଲା ପରେ ସେଥିରେ ମାଛ ପକାଇ ଘୋରାଇ ଦେଲି। ସ୍ଲୋ ଫ୍ଲେମ୍ରେ 7 ମିନିଟ୍ ବସାଇଦେଲି। ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେଲି, ଯେପରି ମସଲାର ବାସ୍ନା ମାଛ ସହିତ ଭଲ କରି ମିଶିଯିବ। ଅଲଗା ପାତ୍ରକୁ ଗୋଟି କରି ଗୋଟି ଗୋଟି କରି କାଢ଼ି ନେଲି। ଦେଖନ୍ତୁ ମସଲା କିପରି ମାଛ ସୁନ୍ଦର ଭାବରେ ମସଲା ମାଛ ସହିତ ମିଶିଯାଇଛି। ଏହାକୁ ଧନିଆ ପତ୍ର, ପିଆଜ ଦେଇ ଭଲ ଭାବରେ ସଜାଇ ପ୍ଲେଟ୍ରେ ରଖିଲି। ତାପରେ ଏହାକୁ ମୋ ପରିବାରରେ ପରଷିବା ପାଇଁ ପ୍ରସ୍ତୁତ ହେଲି। ବହୁତ ବଢ଼ିଆ ହୋଇଛି। ଆପଣ ନିଜେ ରୋଷେଇ କଲେ ଜାଣି